Hi friends, welcome back to my YouTube channel @Chandrakant Art. ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା 6 limbs of Indian art BVA syllabusରେ ଅଛି। ତ ଆସ୍ଥେଟିକ୍ରେ BVA syllabusରେ ଅଛି ଏହି ଥିଓରି। ତ ଆମେ ତାରି ବିଷୟରେ ଆଜି ଡିସ୍କସନ୍ କରିବା। 6 limb of Indian art କ'ଣ, ଆଉ ତାକୁ ଆମେ କେମିତି ଆମ ଇଣ୍ଡିଆନ୍ ଆର୍ଟରେ ବ୍ୟବହାର କରାଯାଇଛି ତା ବିଷୟରେ ଜାଣିବା। ଯଦି ଆମେ ଦେଖିବା MVA syllabusରେ ମଧ୍ୟ ପ୍ରିନ୍ସିପଲ୍ସ ଅଫ୍ ସଡ଼ଙ୍ଗ ଇନ୍ ଆର୍ଟ୍ସ ଆଣ୍ଡ ଇଟ୍ସ ଇମ୍ପାକ୍ଟ ଫର୍ ଦ ଗ୍ରୋଥ୍ ଅଫ୍ ଇଣ୍ଡିଆନ୍ ଆର୍ଟ। ତ ମେନଲି ଏଇଟା ବେସିକାଲି ରୂପଭେଦ ପ୍ରମାଣାନି ଭାବଲାବଣ୍ୟ ଯୋଜନମ୍ ସାଦୃଶ୍ୟ ବର୍ଣ୍ଣିକା ଭଙ୍ଗ ଇତି ଚିତ୍ର ସଡ଼ଙ୍ଗମ୍। ମେନଲି ଶ୍ଳୋକ ଉପରେ ଆମେ ସଡ଼ଙ୍ଗକୁ ବୁଝିବା। ଏହି ଶ୍ଳୋକଟି ବାକ୍ସାୟନଙ୍କ ଲିଖିତ କାମସୂତ୍ର କାବ୍ୟର ପ୍ରଥମ ଭାଗର ତୃତୀୟ ଅଧ୍ୟାୟର ଶ୍ଳୋକଟି। ଏହି ଶ୍ଳୋକକୁ ଜୟଗୁରୁ ରାଜ୍ୟର ଅଧିପତି ଜୟ ସିଂଙ୍କ ସଭା ପଣ୍ଡିତ ଟୀକାକାର ଯଶୋଧର ପଣ୍ଡିତ ଭାରତୀୟ ଶିଳ୍ପର ସଡ଼ଙ୍ଗକୁ ଉଲ୍ଲେଖ କରିଛନ୍ତି। ଇଏ ହେଉଛି କ'ଣ, ଆର୍ଟରେ 6ଟି ଅଙ୍ଗ ବା ସଡ଼ଙ୍ଗ। ତ ଆମେ ଆଜି ଜାଣିବା 6ଟି ଅଙ୍ଗ କ'ଣ କ'ଣ। ତ ଉପରେ ଆମେ ଜାଣିଲେ ରୂପଭେଦ ପ୍ରମାଣାନି ଭାବଲାବଣ୍ୟ ଯୋଜନମ୍ ସାଦୃଶ୍ୟ ବର୍ଣ୍ଣିକା ଭଙ୍ଗ ଇତି ଚିତ୍ର ସଡ଼ଙ୍ଗମ୍। ତ ରୂପଭେଦ କ'ଣ, ପ୍ରମାଣ ଜ୍ଞାନ କ'ଣ, ଭାବ କ'ଣ, ଲାବଣ୍ୟ ଯୋଜନ କ'ଣ, ସାଦୃଶ୍ୟ କ'ଣ, ବର୍ଣ୍ଣିକା ଭଙ୍ଗ କ'ଣ। ତ ଆମେ ଗୋଟେ ଗୋଟେ ପାର୍ଟକୁ ବୁଝିବା। ପ୍ରଥମେ ଆମେ କ'ଣ ଜାଣିବା, ରୂପଭେଦ। ଏ 6 limbs ଅଫ୍ ଇଣ୍ଡିଆନ୍ ଆର୍ଟରେ ଗୋଟେ ପ୍ରଥମ ପାର୍ଟ ହେଉଛି କ'ଣ, ରୂପଭେଦ। ତ ରୂପଭେଦ କ'ଣ, ଦ ନଲେଜ୍ ଅଫ୍ ଫର୍ମ, ଆକାରର ବା ରୂପର ଜ୍ଞାନ ବିଷୟରେ ଆମେ ଜାଣିବା। ଭାରତୀୟ ଶିଳ୍ପକଳାର ପ୍ରାଚୀନ ସଡ଼ଙ୍ଗ ବା ପ୍ରଥମ ଅଙ୍ଗ ଭାବେ କିଏ ବ୍ୟବହାର କରାଯାଉଛି, ରୂପଭେଦ। ଏହାର ଅର୍ଥ ସୃଷ୍ଟିର ପ୍ରତ୍ୟେକ ରୂପ ମଧ୍ୟରେ ଭିନ୍ନତା ପରିଲକ୍ଷିତ ହୋଇଥାଏ। ଭିନ୍ନ ରୂପ ଯୋଗୁଁ ପ୍ରତ୍ୟେକ ଜଡ଼ ଓ ସଜୀବ ବସ୍ତୁ ପରସ୍ପର ଭିନ୍ନ ରୂପେ ପରିଦୃଶ୍ୟ ହୋଇଥାଏ। ଆମେ ଆଖି ଖୋଲିଲେ ବିଭିନ୍ନ ପ୍ରକାରର ରୂପକୁ ଦେଖିଥାଉ। ପ୍ରତ୍ୟେକ ଆକୃତିରେ ସ୍ୱତନ୍ତ୍ର ବିଶେଷତା ରହିଥାଏ। ଆପଣମାନେ ଜାଣିଥିବେ ଏ ପୃଥିବୀରେ ସମସ୍ତଙ୍କର ଆକାର ବା ରୂପ ପରସ୍ପର ଠାରୁ ଅଲଗା ବା ସେମାନଙ୍କର ଆକାର ଭିନ୍ନ। ଏହି ଭିନ୍ନତା ହିଁ ପ୍ରତ୍ୟେକ ରୂପକୁ ଅଲଗା ଭାବେ ନାମକରଣ କରିଥାଏ। ପ୍ରକୃତିରେ ଯେତେ ସାରା କ'ଣ ସବୁ ବସ୍ତୁ ଅଛି, ସେ ସଜୀବ ହେଉ ନିର୍ଜୀବ ହେଉ, ତ ସେସବୁ କ'ଣ ସମସ୍ତଙ୍କଠୁ ଅଲଗା ଅଲଗା, ସମସ୍ତଙ୍କର ନାମ ଅଲଗା ଅଲଗା ବା ଭିନ୍ନ ପ୍ରକାରର। ଏହି ଭିନ୍ନତା ହିଁ ପ୍ରତ୍ୟେକ ରୂପକୁ ଅଲଗା ଭାବେ ନାମକରଣ କରିଥାଏ। ଆପଣମାନେ ଜାଣିଥିବେ ଏ ପୃଥିବୀରେ ଯେତେ ସବୁ ସଜୀବ ବା ନିର୍ଜୀବ ବସ୍ତୁ ଅଛି, ସେ ସବୁର ଆକାର ବା ରୂପ ସବୁ ଅଲଗା ଅଲଗା ହୋଇଥାଏ। ତ ସେଥିପାଇଁ ସେମାନଙ୍କର ନାମକରଣ ମଧ୍ୟ ଭିନ୍ନ ହୋଇଥାଏ। ଚକ୍ଷୁ ଦ୍ୱାରା ଆମକୁ କୌଣସି ବସ୍ତୁ ବା ରୂପର ଲମ୍ବ, ପ୍ରସ୍ଥ, ଛୋଟ ବଡ଼, ମୋଟା ବା ପତଳା, ଗୋରା କଳା ଇତ୍ୟାଦି ଜ୍ଞାନ ପ୍ରାପ୍ତ ହୋଇଥାଏ। ଆହୁରି ମଧ୍ୟ କ'ଣ ହୋଇଥାଏ ନା, ରଙ୍ଗ ଅନୁପାତ ଆକାର ପ୍ରକାର ଦ୍ୱାରା ରୂପର ଅନ୍ତର୍ଭେଦର ରହସ୍ୟ ଉଦ୍ଘାଟନ କରିବା କଳାକାରର ଗୋଟେ କ'ଣ ଦକ୍ଷତା ଅଟେ। ଚକ୍ଷୁ ଦ୍ୱାରା ଯାହା ଆମେ ଦେଖିଥାଉ ତାହା ଚକ୍ଷୁ ସ୍ୱରୂପ ଅଟେ, କିନ୍ତୁ ରୂପର ପ୍ରକୃତ ଧର୍ମ କେବଳ ଜ୍ଞାନ ଚକ୍ଷୁ ଦ୍ୱାରା ହିଁ ଦେଖାଯାଇପାରେ। ଏଣୁ କଳାକାର ନିଜର ଭାବ ଏବଂ ବିଚାର ଦ୍ୱାରା ପ୍ରତିମୂର୍ତ୍ତିର ରୂପାତ୍ମକ ସୃଜନକୁ କୌଣସି ଏକ କ'ଣ ରଙ୍ଗ ଆଉ ରେଖା ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣତା ପ୍ରଦାନ କରିଥାଏ। ଏକ ସୁନ୍ଦର ଚିତ୍ର ଅଙ୍କନ କରିପାରେ କଳାକାର। ଦୁଃଖ, ବେଦନା, ଖୁସି, ବିଭତ୍ସ ଆଦି ଭାବ ଓ ରୂପର ସର୍ଜନା କରି ଅନେକ କଳା ଶୈଳୀର ସୃଜନ କରିଥାଏ କିଏ, ଗୋଟେ କଳାକାର। ତ ରୂପଭେଦର ଜ୍ଞାନ ଯଦି ରହିବ ଗୋଟେ କଳାକାର ପାଖରେ, ତ ସିଏ ଭିନ୍ନ ଭିନ୍ନ ପ୍ରକାରର ରୂପ ଦେଇପାରିବ ତାଙ୍କ ପେଣ୍ଟିଂରେ। ତ ଆମେ ରୂପଭେଦ ପରେ ପ୍ରମାଣ ଜ୍ଞାନ, ଦ ନଲେଜ୍ ଅଫ୍ ପ୍ରପୋର୍ସନ୍। ପ୍ରପୋର୍ସନ୍ ବିଷୟରେ ମୋର ପ୍ରିନ୍ସିପଲ୍ ଅଫ୍ ଆର୍ଟରେ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିସାରିଛି। ତ ଯେଉଁମାନେ ବି ଦେଖିନାହାନ୍ତି ପ୍ରପୋର୍ସନ୍ ଇନ୍ ଆର୍ଟ, ତ ମୁଁ ତଳେ ଲିଙ୍କ୍ ଦେଇଦେବି ସେ ଭିଡ଼ିଓର, ଆପଣମାନେ ଦେଖିପାରିବେ। ତ ପ୍ରମାଣ ଜ୍ଞାନ ସଡ଼ଙ୍ଗରେ କ'ଣ, ସଡ଼ଙ୍ଗର ଦ୍ୱିତୀୟ ଅଙ୍ଗ ହେଉଛି କ'ଣ, ପ୍ରମାଣ ଅଟେ। ପ୍ରମାଣର ଅର୍ଥ ବସ୍ତୁର ରୂପର ପ୍ରଭାବ
ବା ଭ୍ରମହୀନ ଜ୍ଞାନ ଅଟେ। କା ତୁଳନାରେ କିଏ କେତେ ହେବ? କୌଣସି ବସ୍ତୁ ବା ଦୃଶ୍ୟ ସମ୍ବନ୍ଧୀୟ ଚିତ୍ରରେ ନିକଟତା, ଦୂରତା, ଦୈର୍ଘ୍ୟ, ପ୍ରସ୍ଥ ଇତ୍ୟାଦିର ମାନ ବା ପରିମାଣକୁ ଦୃଷ୍ଟିକ୍ରମ ତଥା ଅନୁପାତ ବା ସିଦ୍ଧାନ୍ତ ଦ୍ୱାରା ଚିତ୍ରିତ କରି ଯଥାର୍ଥବୋଧ ବା ଭ୍ରମହୀନ ଜ୍ଞାନ କରାଯାଇଥାଏ। ତ ଚିତ୍ରର ସୀମାର ନିର୍ଦ୍ଧାରଣ ନିଜର ଚିତ୍ରପଟରେ ଅଙ୍କନ କରିବାକୁ ପ୍ରମାଣ କୁହାଯାଇଥାଏ। ତ ଆମେ କାହା ତୁଳନାରେ କେତେ କରିବା? ଶରୀର ତୁଳନାରେ ଆମର ହାତ ଗୋଡ଼ କେତେ ରହିବ? ତ ଲ୍ୟାଣ୍ଡସ୍କେପ୍ କଲାବେଳେ ଆମେ ଦୂର ପାହାଡ଼ ତୁଳନାରେ ପାଖ ଗଛ କେତେ ହେବା ଦରକାର? ମଣିଷ ପାଖରେ ଯଦି ଅଛି କେତେ ହେବା ଦରକାର ଯେଉଁ ଦୂରରେ ପାହାଡ଼ ରହୁଛି? ତ ସେହି ହିସାବରେ ଆମେ କ'ଣ କରିଥାନ୍ତି ନା ପ୍ରମାଣ ଜ୍ଞାନ ଗୋଟେ ନଲେଜ ଅଫ୍ ପ୍ରପୋର୍ସନ୍ ରହିବା ଦରକାର। ତ ଏକ ବିଶାଳ ସମୁଦ୍ରର ରୂପକୁ ଏକ ଛୋଟ କାଗଜ ଉପରେ ତଥା ସମୁଦ୍ରର ସମସ୍ତ ଗୁଣ ଓ ବିଶେଷଣକୁ ସହଜରେ ଭ୍ରମହୀନ ଭାବେ ପ୍ରତିପାଦନ କରିବାକୁ ପ୍ରମାଣ ଜ୍ଞାନ କୁହାଯାଇଥାଏ। ବା ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବହୁତ ସାରା ଆମେ ଦେଖି ବା ଆମ ଚାରିପାର୍ଶ୍ୱରେ ଯାହା ଦେଖୁଛନ୍ତି ତାକୁ ନିଜର ପ୍ରମାଣ ଜ୍ଞାନ ମାଧ୍ୟମରେ ଏକ ରଙ୍ଗ ଆଉ ତୁଳି ମାଧ୍ୟମରେ କାଗଜ ଉପରେ ଆମେ ଅଙ୍କନ କରିଥାନ୍ତି। ଏବେ ଜାଣିବା କ'ଣ ଭାବ, ଇମୋସନ୍। ଷଡ଼ଙ୍ଗର ତୃତୀୟ ଅଙ୍ଗ ଭାବେ ଭାବ ଅଟେ। ଭାବର ଅର୍ଥ ଆକୃତିର ଭାବଭଙ୍ଗୀ, ସ୍ୱଭାବ ବା ମନୋଭାବ ଏବଂ ବ୍ୟଙ୍ଗ ବା ବ୍ୟଞ୍ଜନ ଅଟେ, ଯାହାଦ୍ୱାରା ପଦାର୍ଥର ଧର୍ମ ବା ଗୁଣର ବୋଧ ହୋଇଥାଏ, ତାହା ଭାବ ଅଟେ। ମନୁଷ୍ୟ, ପଶୁ ଆଦି ପ୍ରାଣୀଙ୍କ ମନର ପ୍ରଭାବରେ ବିଭିନ୍ନ ପ୍ରକାରର ଭାବ ସୃଷ୍ଟି ହୋଇଥାଏ। ଭାବର ତାତ୍ପର୍ଯ୍ୟ ଆକୃତି ଗୁଡ଼ିକର ଭାବଭଙ୍ଗିମା ସହ ଜଡ଼ିତ। ନିର୍ବିକାର ଚିତ୍ତରେ ଭାବ ହିଁ ପ୍ରଥମେ ଗତି ସୃଷ୍ଟି କରିଥାଏ। ଆମେ ସିନା ମନରେ କ'ଣ ଗୋଟେ ଭାବିଲେ ଆମେ କାଗଜ ଉପରେ କ'ଣ ଆଙ୍କିବା? ଭାବନାଟା ହିଁ ପ୍ରଥମ, ମାନେ ମାଇଣ୍ଡରେ ଆମର ଯେକୌଣସି ଭାବନା ଆସିବ, ସେ ସକାରାତ୍ମକ ହେଉ କି ନକାରାତ୍ମକ ହେଉ, ଯାହା ବି ଭାବନା ଆସିବ ତାକୁ ଏକ କ'ଣ ରୂପ ମାଧ୍ୟମରେ ଆମେ ପ୍ରକାଶ କରିବା, ପୁଣି କ'ଣ ତାକୁ ପ୍ରମାଣ ଜ୍ଞାନରେ ସଜେଇବା। ତ ଇଏ ଭାବ ହେଉଛି ଏ ଷଡ଼ଙ୍ଗର ଗୋଟେ ପାର୍ଟ। ସେ ବି ମଧ୍ୟ କ'ଣ ଅତି ଜରୁରୀ। ଷଡ଼ଙ୍ଗରେ ମନର ଭାବ ଅନୁସାରେ ସ୍ୱଭାବର ପରିବର୍ତ୍ତନ ପରିଲିଖିତ ହୋଇଥାଏ। ଆମ ଭାବନା ଯଦି ପେଣ୍ଟିଂ କରିବାକୁ ମାନେ ଆଗ୍ରହ ସୃଷ୍ଟି କରୁଛି, ତାହେଲେ ଆମେ ପେଣ୍ଟିଂରେ ଆଗେଇ ପାରିବା ବା ପେଣ୍ଟିଂ କରିପାରିବା। ତା ଦେହରେ ଯଦି ଭାବ ନାହିଁ, ଆମେ ଖାଲି ମାନେ ମାଇଣ୍ଡ ଏଠି ନଥିବ, ପେଣ୍ଟିଂ ପାଖରେ ଅଲଗା ଆଡ଼େ ମାଇଣ୍ଡ ଥିବ, ତ ଆମେ କେମିତି ଭାବ ସେଠି ଦେଇପାରିବା ପେଣ୍ଟିଂରେ? ତ ଦେଇପାରିବାନି। ଏବେ ଜାଣିବା କ'ଣ ଲାବଣ୍ୟ ଯୋଜନା। ଲାବଣ୍ୟ ଯୋଜନା କ'ଣ? ଗ୍ରେସଫୁଲନେସ୍। ଷଡ଼ଙ୍ଗର ଚତୁର୍ଥ ଅଙ୍ଗ ଭାବେ ଲାବଣ୍ୟ ଯୋଜନା ଅଟେ। ଲାବଣ୍ୟର ଅର୍ଥ ଭାବ ଅତ୍ୟନ୍ତ ସୁନ୍ଦରତା ବା ପରମ ସୌନ୍ଦର୍ଯ୍ୟ ସହିତ ଜଡ଼ିତ ହୋଇଥାଏ। ଭାବର ଯେଉଁ ଶକ୍ତି କୋମଳ ଆଉ ସୁନ୍ଦର ଓ ମନୋହର ଅଭିବ୍ୟକ୍ତ, ଯାହା ଅତ୍ୟନ୍ତ ପ୍ରଭାବଶାଳୀ ଅଟେ, ତାହା ଲାବଣ୍ୟ ଯୋଜନା ଅଟେ। ଦିବ୍ୟ ତଥା ପୂର୍ଣ୍ଣ ଆକର୍ଷଣ ତାହାର ବିଶାଳ ହୃଦୟରୁ ହିଁ ପ୍ରସ୍ଫୁଟିତ ହୋଇଥାଏ। ଯଦି ଆମେ ଦେଖିବା ଗୋଟେ ପେଣ୍ଟିଂ, ତାର ପ୍ରପୋର୍ସନ୍ ଠିକ୍ ଅଛି, ମାନେ ପ୍ରମାଣ ଜ୍ଞାନ ଠିକ୍ ଅଛି, ରୂପ ରହିଲା ବିଭିନ୍ନ ପ୍ରକାରର, ତା ମଧ୍ୟରେ ଭାବ ରହୁଛି, କିନ୍ତୁ ଲାବଣ୍ୟ ଯୋଜନା ରହୁନି, ସେଟା ନିଜ ହୃଦୟରୁ ଆସୁନି। ବା କ'ଣ ଯେପରିକି ବହୁତ ସୁନ୍ଦର ଫୁଲଟିଏ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷଣ କରିଥାଏ, ଫୁଲର ସେଇ ଭାବ କ'ଣ ଲାବଣ୍ୟ ଅଟେ। ସେଇ ଯେଉଁ ଭାବଟା ଆମକୁ ଆକର୍ଷଣ କରି ଫୁଲ ପାଖକୁ ଟାଣିନିଏ, ସେଇ ଭାବଟା ହେଉଛି କ'ଣ ପେଣ୍ଟିଂରେ ଲାବଣ୍ୟ। ଲାବଣ୍ୟ ଯଦି ପେଣ୍ଟିଂରେ ନଥିବ, ଦର୍ଶକ କେମିତି ଟାଣି ହୋଇ ସେ ପେଣ୍ଟିଂ ପାଖକୁ ଯିବ? ତ ଲାବଣ୍ୟର ଜାଗା ମଧ୍ୟ ଷଡ଼ଙ୍ଗରେ ଅଧିକ। ଲାବଣ୍ୟରେ ଭିନ୍ନ ଭିନ୍ନ ଭାବଭଙ୍ଗୀ ନଥାଏ, କିନ୍ତୁ ଭାବ ନିଜସ୍ୱ ପରିସୀମା ମଧ୍ୟରେ ରହିଥାଏ। ଭାବର ଉପର ସ୍ତରରେ ଲାବଣ୍ୟର ସ୍ଥାନ। ଯେଉଁଠି ଆମେ ଭାବ କହୁଛନ୍ତି, ଗୋଟେ ଭାବ ସୃଷ୍ଟି କରିବା ପେଣ୍ଟିଂରେ, ଭାବର ଆହୁରି ଉପରେ ଲାବଣ୍ୟ ଥାଏ। ଲାବଣ୍ୟର ସ୍ଥାନ ଯାହା ନିଜ ଭିତରେ ସ୍ଥିର, ଶାନ୍ତ ତଥା ଆଲୌକିକ ଭାବରେ ସମାହିତ ଏବଂ ସର୍ବଦା ପ୍ରଜ୍ୱଳିତ ଦ୍ୱିପ୍ରହରୀର ନିଜର ପ୍ରଭାବରେ ଆଲୋକିତ ଥାଏ। ଲାବଣ୍ୟର ମଧୁର କୋମଳ ସ୍ପର୍ଶରେ ଚିତ୍ରଟିଏ ମନମୁଗ୍ଧକର ହୋଇପାରିଥାଏ।
ଯଦି ଲାବଣ୍ୟ ଅଛି ତ ଦର୍ଶକ ପେଣ୍ଟିଂ କି ଦେଖି ମନମୁଗ୍ଧ ହୋଇପାରିବ, ମନମୁଗ୍ଧ ହୋଇପାରିବ ବା ସେ ଆନନ୍ଦ ପାଇପାରିବ। ଲାବଣ୍ୟ ଯୋଜନ ପାଇଁ ଚିତ୍ରରେ ସଂଯୋଜନା ମାନେ କମ୍ପୋଜିସନ୍ ଆବଶ୍ୟକତା, ଅର୍ଥାତ୍ ଚିତ୍ରରେ ଥିବା ବିଭିନ୍ନ ଆକୃତି ଓ ରଙ୍ଗ, ରୂପ ଇତ୍ୟାଦି ଏପରି ଭାବେ ଛନ୍ଦିତ କରିବା ଆବଶ୍ୟକ ଯେପରି ସେଥିରେ ପ୍ରଭାବ ଓ ରମଣୀୟତା ଉତ୍ପନ୍ନ ହେବ। ଯଦି ଆମେ ଆକୃତି, ରଙ୍ଗ ଯାହା ଆବଶ୍ୟକ ପେଣ୍ଟିଂରେ ତାକୁ ଆମେ କ'ଣ କମ୍ପୋଜ କରିବା ବା ସାଜସଜା କରିକି ରଖିବା, ସିଏ ମଧ୍ୟ ଯେତିକି ଆନନ୍ଦିତ ଦେଇଥାଏ ସେତିକି ଆନନ୍ଦିତ କ'ଣ ଲାବଣ୍ୟ ଯୋଜନା ଦେଇଥାଏ। ଯଦି ଗୋଟେ କଳାକାର ନିଜର କଳାକୃତିରେ ଏକ ବିଶେଷ ଚମକ ଉତ୍ପନ୍ନ କରି ଚିତ୍ରକୁ ମଧୁର ବା କୋମଳ ଓ ସହଜ ଭାବ ଦ୍ୱାରା ପ୍ରମାଣବାନ କରିଥାଏ, ରୂପର ସୁନ୍ଦରତା ତଥା ତାର ଠିକ୍ ବିପରୀତ ଭାବେ କୁରୂପତା, ଏହି ଦୁଇଟି ହିଁ ସମାନ ଆକର୍ଷଣ ଭାବରେ ଦର୍ଶକକୁ ମୋହିତ କରିଥାଏ। ତ ଆମେ ଜାଣିବା ଏବେ ସାଦୃଶ୍ୟ ବିଷୟରେ। ସାଦୃଶ୍ୟ କ'ଣ? ସିମ୍ପ୍ଲିଚ୍ୟୁଡ୍ ଅର୍ ସିମିଲାରିଟି, ମାନେ ସାଦୃଶ୍ୟ ଭଳି। ଷଡ଼ଙ୍ଗର ପଞ୍ଚମ ଅଙ୍ଗ ହେଉଛି ସାଦୃଶ୍ୟ ଅଟେ। ସାଦୃଶ୍ୟ ଭାବରୁ ହିଁ ସୃଷ୍ଟି ହୋଇଥାଏ। କୌଣସି ଏକ ଭାବରେ ସମତାଳରେ ଅନ୍ୟ ଭାବର ଉତ୍ପତ୍ତିକୁ ସାଦୃଶ୍ୟ କହନ୍ତି। କୌଣସି ମୂଳ ବସ୍ତୁର ନକଲ ବା ସେହିଭଳି ଦେଖାହେଲେ ତାହା ମଧ୍ୟ ସାଦୃଶ୍ୟ ଅଟେ। ଆମେ ଜଣେ ସିନିୟର ଆର୍ଟିଷ୍ଟ କାମ କରିଛନ୍ତି, ତାଙ୍କର କାମକୁ ଆମେ କପି କରିବା, ତ ସେଠି ତାଙ୍କ ଭଳି ଆମେ ଇନ୍ସପାୟାର ହେବା ବା ସେ କାମକୁ ଆମେ କପି କରିବା, ତ ସେଠି ବି ସାଦୃଶ୍ୟ ହେବ। କଳାକାର ମଡ଼େଲକୁ ଦେଖି ଆଙ୍କୁଥିବା ଚିତ୍ର ବା ମୂର୍ତ୍ତିରେ ରେଖା, ରଙ୍ଗ କିମ୍ବା ମାଟି, ପଥର ବା ଧାତୁ ଦ୍ୱାରା ସଜୀବ ପରି ଅନୁଭୂତି ଗଢ଼ିଥାଏ। ଯାହା ଦେଖୁଛି ତାହାକୁ ନକଲ କରୁଛି ଦୃଶ୍ୟ ଭଳି। ସେ କ୍ଷେତ୍ରରେ ସେ ସଜୀବ ମଡ଼େଲ ଏବଂ ତାହାର ସମାନ ଭାବ ଉତ୍ପନ୍ନ କରିଲେ ତାହା ସାଦୃଶ୍ୟ ହୋଇଥାଏ। ସାଦୃଶ୍ୟ ମୂଳ ତାତ୍ପର୍ଯ୍ୟ ବସ୍ତୁଗୁଡ଼ିକୁ ଦେଖି ଭଲ ଭାବେ ଅନୁଧ୍ୟାନ କରି ବସ୍ତୁର ଭାବ ଅଣୁରୁ ଚିତ୍ର ଉପସ୍ଥାପନ କରିବା ଅଟେ। ଭାବର ସହ ପ୍ରବାହକୁ ସାଦୃଶ୍ୟ କୁହାଯାଏ। ସାଦୃଶ୍ୟ ଦୁଇ ପ୍ରକାରର ହୋଇଥାଏ। କେମିତି? ଗୋଟେ ରୂପଗତ ସାଦୃଶ୍ୟ, ଆଉ ଗୋଟେ କ'ଣ ଭାବଗତ ସାଦୃଶ୍ୟ। ପ୍ରେମୀର ମନରେ କୌଣସି ରୂପକୁ ଦେଖି ଅନୁରୂପ ଭାବ ଜାଗ୍ରତ ହୋଇଥାଏ ଏବଂ ଦ୍ୱିତୀୟ ପ୍ରେମୀର ମନରେ ସେହି ଭାବକୁ ରୂପଜାତ ହୋଇଥାଏ। ଏହି ଭାବ ପରସ୍ପର ଏକାକାର ହୋଇ ସାଦୃଶ୍ୟ ଉତ୍ପନ୍ନ କରିଥାନ୍ତି। ତ ଆମେ ସାଦୃଶ୍ୟ କ'ଣ ଜାଣିଲେ? ସିମିଲାରିଟି ମାନେ ତାର ଏକାପରି। ଏବେ ଜାଣିବା କ'ଣ ଷଷ୍ଠ ଅଙ୍ଗ ବା ଷଡ଼ଙ୍ଗର ଶେଷ ଅଙ୍ଗ ବର୍ଣ୍ଣିକା ଭଙ୍ଗ। ଚିତ୍ରକଳାରେ ବିଭିନ୍ନ ପ୍ରକାରର ବର୍ଣ୍ଣ ବା ରଙ୍ଗର ପ୍ରୟୋଗକୁ ବର୍ଣ୍ଣିକା ଭଙ୍ଗ କୁହାଯାଏ। ଆଲୋକର ପ୍ରକାଶ ଦ୍ୱାରା ଆମେ ଜଗତକୁ ରଙ୍ଗମୟ ଭାବେ ଦେଖିଥାଉ। ଯଦି ଆଲୋକ ନ ଆସିବ ତାହେଲେ ପୃଥିବୀ କ'ଣ ରଙ୍ଗହୀନ, ଅନ୍ଧାରମୟ ହୋଇଯିବ। ଆଲୋକପାତର କମ୍ ବା ବେଶୀ ପ୍ରତିଫଳିତ ଦ୍ୱାରା ରଙ୍ଗର ଔଜ୍ଜ୍ୱଲ୍ୟତା କମ୍ ବେଶୀ ହୋଇଥାଏ। ଆକାଶ ନୀଳ ଅଟେ, କିନ୍ତୁ ସକାଳେ ଦ୍ୱିପହରେ ତାହା ସନ୍ଧ୍ୟା ବେଳକୁ ଆକାଶର ରଙ୍ଗ ସମାନ ଭାବେ ନୀଳ ନଥାଏ। ତ ସବୁ ଟାଇମ୍ରେ ଆକାଶର ରଙ୍ଗ ବଦଳିଥାଏ। ଚିତ୍ରକଳା କ୍ଷେତ୍ରରେ ରଙ୍ଗ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ରଙ୍ଗ ଦ୍ୱାରା ବିଭିନ୍ନ ପ୍ରକାରର ରେଖା, ରୂପ, ଆକାର ଆଦି ନିର୍ମାଣ ହୋଇଥାଏ। ଚିତ୍ର ବିଷୟ ଓ ଭାବ ଅନୁସାରେ ଉପଯୁକ୍ତ ରଙ୍ଗର ବ୍ୟବହାର ବର୍ଣ୍ଣିକା ଭଙ୍ଗ ଅଟେ। ବର୍ଣ୍ଣିକା ଭଙ୍ଗ ମୁଖ୍ୟତଃ କ'ଣ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ବର୍ଣ୍ଣଜ୍ଞାନ, ବର୍ଣ୍ଣ ମିଶ୍ରଣ, ବର୍ଣ୍ଣବର୍ତ୍ତିକା, ବର୍ଣ୍ଣପତ୍ରିକା। ଆପଣମାନେ ପ୍ରିନ୍ସିପଲ୍ ଅଫ୍ ଷଡ଼ଙ୍ଗ ବା 6 limbs ଅଫ୍ ଇଣ୍ଡିଆନ୍ ଆର୍ଟ ବିଷୟରେ ଜାଣିପାରିବେ। ଯଦି ଆପଣମାନେ ନୂଆ କରି ମୋ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏଣ୍ଡ ଡୋଣ୍ଟ ଫରଗେଟ୍ ଟୁ ପ୍ରେସ୍ ବେଲ୍ ଆଇକନ୍, କାହିଁକିନା ଆପଣଙ୍କ ପାଖରେ ଏଇଭଳି ଭିଡ଼ିଓ ପ୍ରଥମେ ପହଞ୍ଚି ପାରିବ। ତ ଥ୍ୟାଙ୍କସ୍ ଫର୍ ୱାଚିଂ।